ନମସ୍କାର ନାଇଟ୍ରୋଜେନ୍ ଗ୍ୟାସ୍ରେ ମୃତ୍ୟୁଦଣ୍ଡ ଦେବାରେ ପ୍ରଥମ ଦେଶ ହେଲା ଆମେରିକା ନାଇଟ୍ରୋଜେନ୍ ବା ଜବଖାନା ଯାନ ବ୍ୟବହାର କରି ଆମେରିକା ଅଲୱାମାରେ ଜଣେ କେନେଥ୍ ୱିଜେନ୍ ସ୍ମିଥ୍ ନାମକ ହତ୍ୟାକାରୀକୁ ଦିଆଯାଇଛି ମୃତ୍ୟୁଦଣ୍ଡ ପଇଁତିରିଶ ବର୍ଷ ତଳେ ସୁପାରି ନେଇ ଜଣେ ମହିଳାଙ୍କୁ ହତ୍ୟା କରିବା ମାମଲାରେ ସେ ହୋଇଥିଲେ ଦୋଷୀ ସାବ୍ୟସ୍ତ ପୂର୍ବରୁ ସ୍ମିଥକୁ ଦୁଇହଜାର ବାଇଶରେ ଏକାଧିକ ବିଷ ଇଞ୍ଜେକ୍ସନ ଦେବା ସତ୍ତ୍ୱେ ତାର ହୋଇନଥିଲା ମୃତ୍ୟୁ ଏହାପରେ ନାଇଟ୍ରୋଜେନ୍ ଗ୍ୟାସ୍ ଦ୍ୱାରା ତାକୁ ମୃତ୍ୟୁଦଣ୍ଡ ଦେବା ଲାଗି ନିର୍ଦ୍ଦେଶ ଦେଇଥିଲେ ଅଲବାମା ଅଦାଲତ ଆଜି ସମ୍ଭଲପୁରର ବହୁ ପ୍ରତୀକ୍ଷିତ ମା ସମଲେଇ ପ୍ରକଳ୍ପକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମା ସମଲେଇ ପ୍ରକଳ୍ପ ଲୋକାର୍ପଣ ପାଇଁ ଆଜି ସକାଳୁ ଆରମ୍ଭ ହୋଇଥିଲା ହୋମଯଜ୍ଞ ମନ୍ତ୍ରଚାରଣ ଓ ଚଣ୍ଡିପାଠ କରିଥିଲେ ପୁରୋହିତ ଲୋକାର୍ପଣ ପରେ ଅପରାହ୍ନ ପାଞ୍ଚଟାରୁ ମା' ସମଲେଶ୍ୱରୀଙ୍କୁ ଦର୍ଶନ କରିଥିଲେ ଭକ୍ତ ସମଲେଶ୍ୱରୀ ପ୍ରକଳ୍ପ ଅଧୀନରେ ମନ୍ଦିରର ଚତୁର୍ପାଶ୍ୱ କରାଯାଇଛି ସମ୍ପ୍ରସାରଣ ଏହା ମଧ୍ୟରେ ରହିଛି ଯାତ୍ରୀ ନିବାସ ଏବଂ ଯାତ୍ରୀ ପ୍ରତୀକ୍ଷାଳୟ ଖରା ତଥା ବର୍ଷା ଦିନେ ସୁରୁଖୁରୁରେ ଯାତ୍ରୀଙ୍କ ଧାଡ଼ି ଦର୍ଶନ ପାଇଁ କରାଯାଇଛି ସେଡ୍ର ବ୍ୟବସ୍ଥା ଏହି ପ୍ରକଳ୍ପ ଅଧୀନରେ ମନ୍ଦିର ପରିସରରେ ଥିବା ଏକ ପୁଷ୍କରିଣୀର ମଧ୍ୟ କରାଯାଇଛି ପୁନରୁଦ୍ଧାର ମନ୍ଦିର ପ୍ରାଙ୍ଗଣରେ ପଥରର ସୁନ୍ଦର କାରୁକାଚ ସହ ବିଭିନ୍ନ ପ୍ରକାରର ଚାରା କରାଯାଇଛି ରୋପଣ ଶହେ ଦୁଇ ବର୍ଷରେ ସତାୟୁ ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲଙ୍କ ପରଲୋକ କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ମିଳିଛି ସୂଚନା ସେ ଥିଲେ ସ୍ୱାଧୀନତା ଅଲ୍ ଓଡ଼ିଶା ଫ୍ରିଡମ୍ ଫାଇଟର ସଂଘର ସଭାପତି ସ୍ୱାଧୀନତା ସଂଗ୍ରାମ ବେଳେ ତିନିବର୍ଷ କାରାକାରରେ ମଧ୍ୟ ରହିଥିଲେ ସଂଗ୍ରାମୀ ନୀଳମଣି ସାହୁ ଏହା ସହ ସେ ଦୁଇଥର ପାଇଛନ୍ତି ରାଷ୍ଟ୍ରପତି ପୁରସ୍କାର ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ବୁଗୁଡ଼ା ନିକଟ ଶାଳଭଙ୍ଗା ଜଙ୍ଗଲ ରାସ୍ତାରେ ଟ୍ରକ୍ ସହ ବସ୍ର ମୁହାଁମୁହିଁ ଧକ୍କା ହେବା ଯୋଗୁଁ ତିନି ଛାତ୍ରୀଙ୍କ ମୃତ୍ୟୁ ଏଥିରେ ଗୁରୁତର ଆହତ ହୋଇଛନ୍ତି ଏଗାର ଜଣ ଲୋକ ଦଶପଲ୍ଲାର ଏକ ଘରୋଇ ଶିକ୍ଷାନୁଷ୍ଠାନର ପଚାଶରୁ ଅଧିକ ଛାତ୍ରଛାତ୍ରୀ ପିକ୍ନିକ୍ କରିବାକୁ ବଲାଙ୍ଗୀର ଜିଲ୍ଲା ହରିଶଙ୍କରକୁ ଯାଉଥିବା ସମୟରେ ଘଟିଛି ଦୁର୍ଘଟଣା ହସ୍ପାତାଲ ଯାଇ ଆହତମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି দশপলা বিধায়ক রমেশ বেহরা ও নয়গড় এসপি রাহুল জৈন এই দুর্ঘটনা ঘটাইতিবা বা ট্রক্র ড্রাইভর ও হেল্পরু অটক রাখি পচরাউচরা করুস ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି ଏବଂ କଂଗ୍ରେସ ମଧ୍ୟରେ ହୋଇଛି ଆସନ ଭାଗବଣ୍ଟା ଉତ୍ତରପ୍ରଦେଶରେ ଏଗାର ଆସନରେ ନିର୍ବାଚନ ଲଢ଼ିବ କଂଗ୍ରେସ ଏନେଇ ସୂଚନା ଦେଇଛନ୍ତି ଏସ୍ପି ଅଧ୍ୟକ୍ଷ ଅଖିଳେଶ ଯାଦବ ସେ କହିଛନ୍ତି ଯେ କଂଗ୍ରେସ ସହିତ ଏଗାରଟି ମଜବୁତ ଆସନ ସହିତ ଆମର ମହତ୍ଵପୂର୍ଣ୍ଣ ମେଣ୍ଟର ଭଲ ଆରମ୍ଭ ହୋଇଛି ଏବଂ ବିଜୟର ସମୀକରଣ ସହିତ ଆଗକୁ ବଢ଼ିବ ଏହି ଧାରା ଇଣ୍ଡିଆ ଦଳ ଏବଂ ପିଡିଏର ରଣନୀତି ବଦଳାଇ ଦେବ ଇତିହାସ ଉତ୍ତରପ୍ରଦେଶରେ ଏସ୍ପି କଂଗ୍ରେସକୁ ଏଗାରଟି ଆସନ ଦେବାକୁ କରିଛନ୍ତି ଘୋଷଣା ଏଥିମଧ୍ୟରୁ ଦୁଇଟି ଆସନ ରାୟବରେଲି ଏବଂ ଆମେଠି ମଧ୍ୟ ରହିଛି ଏହା ବ୍ୟତୀତ ଅନ୍ୟ କେଉଁ ନଅଟି ଆସନ ଦିଆଯାଇଛି ସେ ସମ୍ପର୍କରେ ଏପର୍ଯ୍ୟନ୍ତ ମିଳିନାହିଁ କୌଣସି ସୂଚନା ସେପଟେ କଂଗ୍ରେସକୁ ଏଗାରଟି ଆସନ ଦେବାକୁ ଅଖିଳେଶ ଯାଦବ ଘୋଷଣା କରିବା ପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ରାଜ୍ୟର କଂଗ୍ରେସ ନେତୃତ୍ୱ ଏହା ଅଖିଳେଶଙ୍କର ଏକତରଫା ନିଷ୍ପତ୍ତି ବୋଲି ରାଜ୍ୟ କଂଗ୍ରେସର ଶୀର୍ଷ ନେତୃତ୍ୱମାନେ କରିଛନ୍ତି ଅଭିଯୋଗ সাধারণ নির্বাচনক দৃষ্টিতে রক্ষি বিভিন্ন রাজ্য প্রভারী ও সহপ্রভারী ঘোষণা করেছে বিজেপি ওশাপা বিজয়পাল সিং তোমার প্রভারী দায়িত্ব দিয়া যাই লতা উসেন্দে মিছে সহপ্রভারী দায়িত্ব সেইপর উত্তরপ্রদেশ বৈজয়ন্ত পণ্ডাঙ্ একাকী মিছে প্রভারী দায়িত্ব বিহার বিনোদ তা পঞ্জাব ও চণ্ডীগড়ি বিজয় রূপানী হরিয়া বিপ্লব কুমার দেব କେରଳ ପାଇଁ ପ୍ରକାଶ ଜାଭଡେକରଙ୍କ ଭଳି ବରିଷ୍ଠ ନେତାଙ୍କୁ ପ୍ରଭାରୀ ଦାୟିତ୍ୱ ଦେଇଛି ବିଜେପି ବଢୁଛି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମସ୍ୟା ତାଙ୍କୁ ବର୍ତ୍ତମାନ ଲେଖିକା ଇଜିନ୍ କାରୋଲୋଙ୍କ ବଳାତ୍କାର ଏବଂ ମାନହାନି ମାମଲାରେ ଦେବାକୁ ପଡ଼ିବ ତେୟାଅଶୀ ଦଶମିକ ତିନି ନିୟୁତ ଡଲାରର କ୍ଷତିପୂରଣ ପ୍ରକୃତରେ ଗତ ଗୁରୁବାର ନ୍ୟୁୟର୍କ ଫେଡେରାଲ ଅଦାଲତରେ ସାକ୍ଷ୍ୟ ଦେଇଥିଲେ ଟ୍ରମ୍ପ କିନ୍ତୁ ବିବୃତ୍ତି ରେକର୍ଡ କରିବା ବେଳେ ସେ କ୍ରୋଧିତ ହୋଇ ଅଦାଲତ ପରିସରରୁ ବାହାରକୁ ଚାଲିଆସିଥିଲେ ତାଙ୍କର ଅଭିଯୋଗ ଥିଲା ଯେ ଲେଖିକାଙ୍କ ଯୌନ ଶୋଷଣ ଅଭିଯୋଗକୁ ଖଣ୍ଡନ କରିବାକୁ ତାଙ୍କୁ ଦିଆଯାଇଥିଲା ମାତ୍ର ତିନି ମିନିଟ୍ ସମୟ ତେବେ ଏହି ମାମଲାରେ ଆଜି ତାଙ୍କର ହୋଇଛି ଅନ୍ତିମ ଶୁଣାଣି ଟ୍ରମ୍ପ ଦାବି କରିଛନ୍ତି ଯେ ସେ କାରୋଲ ବିଷୟରେ କେବେ ଶୁଣି ନଥିଲେ ଏକ ମିଥ୍ୟା କାହାଣୀ ତିଆରି କରିଛନ୍ତି କାରୋଲ ସେହିପରି ତାଙ୍କ ଓକିଲ କହିଛନ୍ତି ଯେ ନିଜର ଖ୍ୟାତି ପାଇଁ ଭୋକିଲା ଏବଂ ତାଙ୍କ ଶତ୍ରୁମାନଙ୍କ ବିରୁଦ୍ଧରେ କହି ସମର୍ଥକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ କାରୋଲ ଓଡ଼ିଶାରେ ଆଜିଠାରୁ ହେବ ପ୍ରବଳ ଜାଡ଼ ଆସନ୍ତା ଦୁଇ ଦିନ ପର୍ଯ୍ୟନ୍ତ କଲବଲ କରିବ ଶୀତ ସହ ଘନ କୁହୁଡ଼ି ରାଜ୍ୟକୁ ଉତ୍ତର ପଣ୍ଢିମ ଦିଗରୁ ଥଣ୍ଡା ଶୁଷ୍କ ପବନ ପ୍ରବାହିତ ହେଉଥିବାରୁ ଏହାର ପ୍ରଭାବରେ ସ୍ୱାଭାବିକଠାରୁ ଦୁଇରୁ ତିନି ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆଭ୍ୟନ୍ତରୀଣ ଓଡ଼ିଶାରେ ହେବ ପ୍ରବଳ ଶୀତ ବିଶେଷ କରି ସୁନ୍ଦରଗଡ଼ ଦେବଗଡ଼ କେନ୍ଦୁଝର ଅନୁଗୁଳ ଏବଂ ଝାରସୁଗୁଡ଼ାକୁ ଜାରି କରାଯାଇଛି ହଳଦିଆ ସତର୍କତା